ବଛା ଚାଲିଛି ଧାନ, ଗୋଟି ଗୋଟି କରି କିସମ ଅଲଗା କରୁଛନ୍ତି। ଜିରାରୁ ସିରା କାଢ଼ି କେମିତି ଚାଷୀଙ୍କୁ ଲୁଟିବେ ସେହି ପ୍ରସ୍ତୁତିରେ ସମସ୍ତେ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଲେଣ୍ଡୁ ସମବାୟ ସମିତିର। ମଣ୍ଡି ଖୋଲିବା ପରେ ବେଶ ଖୁସିରେ ଅମଳ କରିଥିବା ଧାନକୁ ବିକ୍ରି କରିବାକୁ ପହଞ୍ଚିଥିଲେ ଚାଷୀ। ହେଲେ ନିୟମ ପାଠ ପଢ଼ାଇ କିଭଳି ଧାନରୁ ଗୋଟି ଗୋଟି କରି କିସମ ଅଲଗା କରୁଛନ୍ତି ଅଧିକାରୀ ତାହା ଦେଖି ନିଅନ୍ତୁ। ଅଧିକାରୀଙ୍କ କହିବା କଥା ସରକାର ଗୋଟିଏ କିସମର ଧାନ କିଣିବାକୁ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ କେବଳ ଗୋଟିଏ କିସମର ଧାନ କିଣା ଚାଲିଛି। ହେଲେ ଚାଷୀଙ୍କ ଅଭିଯୋଗ, ବିହନ କିଣିବା ବେଳେ ସରକାର ଗୋଟିଏ ବସ୍ତାରେ ତିନି କିସମର ବିହନ ଦେଇଛନ୍ତି, ସେଥିରୁ କିଭଳି ଗୋଟିଏ କିସମର ଧାନ ବାହାରିବ, ଏମିତି କରି ଚାଷୀଙ୍କୁ ଅଯଥାରେ ହଇରାଣ କରାଯାଉଥିବାର ଅଭିଯୋଗ ହୋଇଛି। ମୁଁ ଗୋଟେ ଚାଷୀ, ଛୋଟ ଚାଷୀ, ମୁଁ ବେହେନ ସୋସାଇଟିରୁ କିଣିଲି, ସେ ବେହେନ ତଳି ପକାଇଲି, ତଳି ପକାଇଲା ପରେ ଦେଖିଲି ସେଥିରେ ତିନି ପ୍ରକାର ଧାନ ଅଛି। ତିନି ପ୍ରକାର ଧାନ ଆସିକି ମୁଁ ସେକ୍ରେଟେରୀଙ୍କୁ କହିଲି, ମୁଁ କହିଲି ଆଜ୍ଞା ଇଏ ତ ବେହେନ, ସେଦିନ ମୁଁ କ'ଣ କରିବି, ସେଆଡ଼ୁ ସିଏ ପ୍ୟାକିଂ ହେଇକିରି ସରକାର ମୋତେ ଦେଉଛନ୍ତି, ମୁଁ ସେଇ ଅନୁସାରେ ବସ୍ତା ଦରିଆରେ ବିକୁଛି। ତାପରେ ତାକୁ ତଳି ପକାଇଲୁ, ତାକୁ ବିଲରେ ରୁଆଇଲା ପରେ ସେ ତିନି ପ୍ରକାର ଧାନ ଉଠିଲା ବିଲରେ। ବିଲରେ ଆସିବାକୁ ସରକାର କହୁଛନ୍ତି ଆମେ ଗୋଟିଏ ପ୍ରକାର ମାନର ଧାନ ନେବୁ, ତିନି ପ୍ରକାର ଧାନ ନେଇପାରିବୁନି, ତାହେଲେ ଆମେ କ'ଣ କରିବୁ? ଆମେ ସରକାରଙ୍କୁ ଦାୟୀ କରିବୁ? ସରକାର ଯେହେତୁ ବିହନ ଆମକୁ ଯୋଗାଇଛନ୍ତି ଚାଷୀଙ୍କି, ଛୋଟ ଚାଷୀଙ୍କି, ତମେ ତଳି ପକାଇକି ରୁଆ ରୁଆ ପ୍ରଣାଳୀ ବି ବତାଉଛନ୍ତି, ତେଣୁକରି ଆମେ କାହା କହିବୁ, ଆମେ ସରକାରଙ୍କୁ କହିବୁ? ଶୁଣନ୍ତୁ, ଆମ ଏଫିକି ଅନୁସାରେ ଆମ ଧାନ ସମ୍ପୂର୍ଣ୍ଣ ଭଲ ଅଛି, ତେଣୁକରି ଆମ ଧାନକୁ ଖରାପ କରି ଆମଠୁ ପାଞ୍ଚ କିଲୋ ଲେଖା କାଟିବାକୁ ମିଲରେ ଚାହିଁଛି, କିନ୍ତୁ ଆମର ଧାନ ଭଲ ଥିବା ସତ୍ତ୍ୱେ ଆମେ ପାଞ୍ଚ କିଲୋ ଦେବୁନି, ଆମ ଜୀବନ ଏଠି ଯାଉ ବରଂ ଆମେ ଛାଡ଼ିବୁ ନାହିଁ। ଚାଷୀମାନଙ୍କର ଧାନ ପ୍ରଥମେ ଅଢ଼େଇ କ୍ୱିଣ୍ଟାଲ ନେଇ ଆମେ ତା ଦେହରୁ ଯେମିତି ପ୍ରୋସେସରେ ନେଇକି 20 ଗ୍ରାମରୁ ଆମେ ବାଛୁଛୁ, ସେଥିରୁ କେତେ ମାନେ ଆମର ଯେଉଁ ଅପରିପକ୍ୱ କଞ୍ଚା ସବୁଜ କେତେ ପରସେଣ୍ଟ ଆସୁଛି, ଆଉ ଖରାପ ବେରଙ୍ଗୀ ପାଣି ବୋଲା ପକା ସିଏ କେତେ ପରସେଣ୍ଟ ଆସୁଛି, ସେଗୁଡ଼ା ବାହାର କଲା ପରେ ମୁଁ ଆପଣଙ୍କୁ ଜଣାଇବି। ଏଇଟା ଏଇ ଯେଉଁ ଟେଷ୍ଟଟାକୁ କେଉଁ ଟେଷ୍ଟ କୁହାଯାଉଛି? ଆମର କ୍ୱାଲିଟି, ଧାନର କ୍ୱାଲିଟି ଆନାଲିସିସ୍ କରାହେଉଛି ଏଠି। ଏବେ ଯେଉଁ ଧାନ ଆପଣ ୟା ପୂର୍ବରୁ କେବେ ଧାନ କ୍ୱାଲିଟି ଟେଷ୍ଟ କରିଛନ୍ତି ନା ଏଇଟା ପ୍ରଥମ ଆପଣଙ୍କର? ନାଇଁ, ଅଲଗା ଜାଗାରେ ତ ହେଇଛି, ମୁଁ କିନ୍ତୁ ଆଜି ଏଠି ପ୍ରଥମ କରୁଛି। ଆପଣଙ୍କ ଚାକିରି କାଳ ଭିତରେ ଆପଣ କେତେ ଥର? ଏଇ ବର୍ଷ ମୁଁ ପ୍ରଥମ। ଆଗରୁ ତ ଆପଣଙ୍କର ଅଭିଜ୍ଞତା ଥିବ, ଏଇ ଯେଉଁ ଏଫେକ୍ୟୁ ମାନର ଧାନ କେଉଁ କେଉଁ ଜାଗାରେ ଆପଣ ପାଇଛନ୍ତି? ଏଫେକ୍ୟୁ ମାନର ଧାନ ପ୍ରାୟତଃ ଆମ ମୋ ନଲେଜ୍ ଭିତରେ କେଉଁଠି ଆସିନି। କାହିଁକି ଏଫେକ୍ୟୁ ସରକାର ଯେଉଁ ଗୋଟେ ନିର୍ଦ୍ଧାରଣ କରିଛନ୍ତି ଏଫେକ୍ୟୁ ମାନର ଇଏ କଲା ପରେ ସେଗୁଡ଼ାକ ସବୁ ଆସୁଛି, କେଉଁଠି କାହାର ଇମାଚ୍ୟୁରିଟା ଅଧିକ ପଳେଇ ଆସୁଛି, କାହାର ଇଏ ଆସୁଛି, ସବୁ ଏଇ ଟାଇପ୍ର ଏମିତି ପଳେଇ ଆସୁଛି ଏ ଜାଗାରେ ଆଉ। କିନ୍ତୁ କେଉଁ ଗୋଟିଏ ଜାଗାରେ ମଧ୍ୟ ଆପଣଙ୍କ ଚାକିରି କାଳ ଭିତରେ ମଧ୍ୟ ଏଫେକ୍ୟୁ ଧାନର ମାନ ଆପଣ କେଉଁଠି ବି ପାଇନାହାନ୍ତି? ମୁଁ ପାଇନି ସେମିତି। ତାହେଲେ ସେ ଧାନ ପାଇବା ପାଇଁ ହେଲେ କେଉଁ ଜାଗାରେ କେଉଁ ଧାନ କହିପାରିବିନି ସେଇଟା। ମଣ୍ଡି ଅଧିକାରୀଙ୍କ ଏ କାରନାମାକୁ ବିରୋଧ କରି ଗର୍ଜିଛନ୍ତି ଚାଷୀ। ଆଜକୁ 4 ଦିନ ହେଲା ମଣ୍ଡିରେ ଧାନ ରଖି ଆନ୍ଦୋଳନ କରୁଛନ୍ତି। ଏଭଳି ଅବସ୍ଥା ଯେ ଗୋଟିଏ ମଣ୍ଡିରେ ତା ନୁହେଁ, ନିରାକାରପୁର କାଶୀପୁର ସମବାୟ ସମିତିରେ ମଧ୍ୟ ସମାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ, ଯାହାକୁ ନେଇ ଜିଲ୍ଲାର ଚାଷୀଙ୍କ ଭିତରେ ଦେଖାଦେଇଛି ଗଭୀର ଅସନ୍ତୋଷ। ସମସ୍ୟାର ତୁରନ୍ତ ସମାଧାନ ସହ ମଣ୍ଡିରୁ ଶୀଘ୍ର ଧାନ ଉଠାଇବାକୁ ଦାବି ହୋଇଛି। ଧାନ ମଣ୍ଡି ଖୋଲିଲା ଲୋକ ଚାଷୀମାନେ ପୁରା ଖୁସି ହେଇଗଲେ ଯେ ଧାନ ତାଙ୍କର ବିକ୍ରି ହେବ, ଏବେ ଧାନ ଧରିକି ବସିଛନ୍ତି, ତାଙ୍କ ପାଖରେ ନା ଜିଲ୍ଲା ପ୍ରଶାସନ ନା କେହି ପହଞ୍ଚୁଛନ୍ତି। ଲୋକପ୍ରତିନିଧି ମଧ୍ୟ ଦାବି କରୁଛନ୍ତି ଯେ ଚାଷୀମାନଙ୍କର ଯେଉଁ ନ୍ୟାର୍ଯ୍ୟ ଦାବି ରହିଛି, ଯେଉଁ କଥା ସେମାନେ କହୁଛନ୍ତି ଯେ ତାଙ୍କ ଧାନର ମାନ ଭଲ ଅଛି, ବିନା କଟନି ଛଟନିରେ ସେମାନଙ୍କ ଧାନ ଉଠାଯାଉ, ଏବେ କିଏ ଶୁଣିବ ସେମାନଙ୍କ ଗୁହାରି, କାହା ପାଖକୁ ଯିବେ, ତାହା ହିଁ ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ୍ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା। Thank you.